ଶୋଇବନି ଶୋଇବନି ନିଦ ଲାଗୁନି ନିଦ ଲାଗୁନି ଏ ବୋପାଲୋ ନିଦ ହଉନି କାନଉଛୁ ଗୀତ କାନଉଛୁ ତୋ ବାପ ମୋବାଇଲ ଲଗେଇ ଦଉଛି ଗୀତ କାନଉଛୁ ନାଇଁ ଆଲେ ଗୀତ କାନଉଛୁ ଗୀତ କାନଉଛୁ ବା ଗୀତ ଲଗଉଛି ସେ ଟକା ଶୁଣୁଛି ବା କାନଟେ ଶୁଣୁଛି ଆଉ ସକାଳଟା ଲଗେଇ ଦେଉଛି କଣ ହେଲା ଗୀତ କାନଉଛୁ ଗୀତ ମତେ ଭୋକ ନାହିଁ ରେ କେତେ ତାଡ଼ି ପିଇ ଦେଇଛି କଣ କହୁଛୁ ତୁ